ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ତାହା କ'ଣ ଯାହା ଆପଣ ବର୍ଷରେ ଥରେ କିଣନ୍ତି ଏବଂ ବର୍ଷ ସାରା ବ୍ୟବହାର କରି ତାକୁ ଫୋପାଡ଼ି ଦିଅନ୍ତି? ତାହା କ'ଣ ଯାହା ଆପଣ ବର୍ଷରେ ଥରେ ମାତ୍ର କିଣନ୍ତି ଏବଂ ତାକୁ ବର୍ଷ ସାରା ବ୍ୟବହାର କରି ତାକୁ ଫୋପାଡ଼ି ଦିଅନ୍ତି? ଏହାର ଉତ୍ତର ହେଉଛି କ୍ୟାଲେଣ୍ଡର। କ୍ୟାଲେଣ୍ଡରକୁ ଆମେ ବର୍ଷରେ ଥରେ ମାତ୍ର କିଣିଥାଉ ଏବଂ ବର୍ଷ ସାରା ତାକୁ ବ୍ୟବହାର କରୁ ଏବଂ ବର୍ଷ ଶେଷରେ ତାକୁ ଫୋପାଡ଼ି ଦିଅନ୍ତୁ ଏବଂ ପୁଣି ନୂଆ କ୍ୟାଲେଣ୍ଡର ଆମେ କିଣିଥାଉ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତୁମେ ମୋ ଭାଇ, କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ ତାହେଲେ କିଏ? ତୁମେ ମୋ ଭାଇ, କିନ୍ତୁ ମୁଁ ତୁମର ଭାଇ ନୁହେଁ, ମୁଁ କିଏ? ଏହାର ଉତ୍ତର ହେଉଛି ଭଉଣୀ। ଗୋଟିଏ ଝିଅ ତା'ର ଭାଇକୁ ଭାଇ ବୋଲି ଡାକିଥାଏ, କିନ୍ତୁ ସେ ତା'ର ଭାଇର ଭାଇ ହୋଇନଥାଏ, ତା'ର ଭାଇର ସେ ଭଉଣୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାମରୁ ଡାହାଣକୁ ପଢ଼ିଲେ ମାଲିକର ନାମ, ଡାହାଣରୁ ବାମକୁ ପଢ଼ିଲେ ଚାକରର ନାମ, ତାହା କେଉଁ ଶବ୍ଦ? ବାମରୁ ଡାହାଣକୁ ପଢ଼ିଲେ ମାଲିକର ନାମ, ଡାହାଣରୁ ବାମକୁ ପଢ଼ିଲେ ଚାକରର ନାମ, ତାହା କେଉଁ ଶବ୍ଦ? ଏହାର ଉତ୍ତର ହେଉଛି ଜି ଓ ଡି, ଗଡ଼୍। ଗଡ଼୍କୁ ଯଦି ଆମେ ବାମରୁ ପଢ଼ିବା, ତେବେ ତାହାର ଅର୍ଥ ହେବ ଭଗବାନ, ତାହା ହେଉଛି ମାଲିକ ଏବଂ ଆମେ ଯଦି ଏହାକୁ ଡାହାଣରୁ ବାମକୁ ପଢ଼ିବା, ତେବେ ହେବ ଡି ଓ ଜି, ଯାହାକୁ ଆମେ କୁକୁର ବୋଲି କହିଥାଉ। କୁକୁରଟି ଆମେ ଚାକର ତୁଲ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପାଟିରୁ ଖସିଲେ ମାଆର ଦୋଷ, ପେଟରୁ ଖସିଲେ ପିଲାର ଦୋଷ, ତାହା କ'ଣ? ପାଟିରୁ ଖସିଲେ ମାଆର ଦୋଷ, ପେଟରୁ ଖସିଲେ ପିଲାର ଦୋଷ, ତାହା କ'ଣ? ଏହାର ଉତ୍ତର ହେଉଛି ବିଲେଇ ଓ ମାଙ୍କଡ଼। ବିଲେଇ ନିଜ ମୁହଁରେ ନିଜ ପିଲାକୁ ନେଇଥାଏ, ତେଣୁ ସେଠାରୁ ଖସିଗଲେ ବିଲେଇର ଦୋଷ ହୋଇଥାଏ ଏବଂ ମାଙ୍କଡ଼ ଛୁଆଟି ନିଜ ମା ପେଟରେ ରହି ଧରି ଯାଇଥାଏ, ତେଣୁ ପିଲାର ଦୋଷ ଯୋଗୁଁ ସେ ଖସିଥାଏ, ତେଣୁ ତାହା ପିଲାର ଦୋଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କ'ଣ? ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି ବରଫ। ବରଫ ନିଆଁରେ ଜଳେ ନାହିଁ ଏବଂ ସେ ପାଣିରେ ମଧ୍ୟ ବୁଡ଼ି ନଥାଏ, ତେଣୁ ଏହାର ଉତ୍ତର ହେଉଛି ବରଫ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ଦାଦା କହିଲେ ଦୂରରେ ରୁହେ ଏବଂ ବାପା କହିଲେ ପାଖରେ ଲାଗିଯାଏ? ତାହା କ'ଣ ଯାହା ଦାଦା କହିଲେ ଦୂରରେ ରୁହେ ଏବଂ ବାପା କହିଲେ ପାଖରେ ଲାଗିଯାଏ? ଏହାର ଉତ୍ତର ହେଉଛି ଓଠ। ଯଦି ଆମେ ଦାଦା ଉଚ୍ଚାରଣ କରିବା, ତେବେ ଆମର ଉପର ଓଠ ଏବଂ ତଳ ଓଠ ଦୂରେଇ ଯାଏ ଏବଂ ଆମେ ଯଦି ପାପା ବୋଲି ଉଚ୍ଚାରଣ କରିବା, ତେବେ ଦୁଇ ଓଠ ଲାଗି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ, ତାହା କ'ଣ? କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ, ତାହାର ନାମ କ'ଣ? ଏହାର ଉତ୍ତର ହେଉଛି ଏପ୍ରିଲ ଫୁଲ। ଏପ୍ରିଲ ଫୁଲ ଗୋଟିଏ ଦିନ ଆମେ ଗୋଟିଏ ଦିବସ ରୂପେ ମାନିଥାଉ, ତେଣୁ ତାହାର କୌଣସି ବାସ୍ନା ନଥାଏ କିମ୍ବା ତାହାର ରଙ୍ଗ ମଧ୍ୟ ନଥାଏ।